ମୁଁ ଅଚ୍ୟୁତାନନ୍ଦ ଦାସ, କଟକ ବିଜୁ ଜନତା ଦଳ କଟକ ଜିଲ୍ଲାର ସାଧାରଣ ସମ୍ପାଦକ ବିଜୁ ଜନତା ଦଳର। ଦୁର୍ଗାପୂଜା, ଯେଉଁ ଶାରଦୀୟ ଦୁର୍ଗାପୂଜା ଆସିଛି, ମାଆଙ୍କର ଯେଉଁ ଅପାର କରୁଣା ଆଜି ବର୍ଷୁଛି ସର୍ବସାଧାରଣଙ୍କ ଉପରେ। ଆମର ଯେଉଁ ରହିଛି କଟକ ସଦରର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଉପରେ ମାଆଙ୍କର ଅପାର କରୁଣା ବର୍ଷୁ, ଏବଂ ଆମ କଟକ ସଦର ମାନ୍ୟବର ବିଧାୟକ ଶ୍ରୀ ଚନ୍ଦ୍ରସତୀ ବେହେରା ଏହିଭଳି ଭାବରେ ଆମ ସହିତ ରୁହନ୍ତୁ, ଏବଂ କଟକ ସଦରବାସୀଙ୍କର ଯେଉଁ ସମସ୍ତ କାର୍ଯ୍ୟକୁ ସେ ସୁରୁଖୁରୁରେ କରୁଛନ୍ତି ଏବଂ ଉନ୍ନତିର ସୋପାନକୁ ନେଉଛନ୍ତି କଟକ ସଦରକୁ, ଏହିଭଳି ଭାବରେ ସେ କାର୍ଯ୍ୟ ଚାଲୁ। ଏବଂ ଏହି ପରିପ୍ରେକ୍ଷୀରେ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ମାଆଙ୍କ କରୁଣା ହେଉ, ଯେମିତି ଏଇ ଯେଉଁ ମହାମାରୀ କରୋନା ଖୁବ୍ ଶୀଘ୍ର ଏଠୁ ଦୂରେଇ ଯାଉ ଏବଂ ସମସ୍ତ ଜନସାଧାରଣ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ, ଏବଂ ମାଆଙ୍କ ଦୟା ସମସ୍ତଙ୍କ ଉପରେ ବର୍ଷି ପଡ଼ୁ।